ଯଦି ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଉଛନ୍ତି ଆଉ ସେଠାରେ କାହାକୁ କୌଣସି ଏକ ବିଷଧର ସାପ ଦଂଶି ଦିଏ, ତେବେ ଏହି ସମୟରେ ଆପଣ କ'ଣ କରିବେ? ସେହିପରି ଆପଣ ଯେଉଁ ଜାଗାରେ ରହିଛନ୍ତି ସେଠାରେ କିମ୍ବା ତା'ର ଆଖପାଖ ଅଞ୍ଚଳରେ ଯଦି କୌଣସି ମେଡ଼ିକାଲ ନଥିବ, ତ ତେବେ ଆପଣ କ'ଣ କରିବେ? ତେଣୁ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ଏଇଭଳି ଏକ ତରିକା ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ମାତ୍ର 10 ମିନିଟ୍ରେ ହିଁ ବଡ଼ ବଡ଼ ବିଷଧର ସାପ ବିଷକୁ ଆପଣ ନଷ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମ୍ବର 1 ହେଉଛି ଚୂନ। ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଦେଇଥାଏ, ତେବେ ଯେଉଁ ସ୍ଥାନରେ ସାପ କାମୁଡ଼ି ଥିବ ସେହି ସ୍ଥାନରେ ସେ ସ୍ଥାନରେ ଗୋଟିଏ ମାର୍କ କରିଦିଅନ୍ତୁ ଏବଂ ପରେ ଚୂନର ଲେପ କରନ୍ତୁ। ଏଭଳି କରିବା ଦ୍ୱାରା ଚୂନ ସାପର ବିଷକୁ ଖୁବ୍ ଶୀଘ୍ର ହିଁ ବାହାରକୁ ଟାଣି ଆଣିବ ଏବଂ ବ୍ୟକ୍ତିଟି ଖୁବ୍ ଶୀଘ୍ର ଭଲ ହୋଇଯିବ। ଫ୍ରେଣ୍ଡସ୍, ନମ୍ବର 2 ହେଉଛି ମୟୂର ପୁଚ୍ଛ। ଆପଣ ଜାଣିଛନ୍ତି କି, ଯେତେ ବଡ଼ ତଥା ବିଷଧର ସାପ ହୋଇଥିଲେ ସୁଦ୍ଧା ତା'ର ବିଷ କିନ୍ତୁ ମୟୂର ପୁଚ୍ଛ ଦ୍ୱାରା ଅତି ସହଜରେ ବାହାର କରାଯାଇପାରେ। ଏଥିପାଇଁ ଆପଣଙ୍କୁ ମୟୂର ପରର ଆଖିବାଲା ଭାଗଟିକୁ କାଟି ତାକୁ ଭଲ ଭାବରେ ଖସଡ଼ା କରିଦିଅନ୍ତୁ ଏବଂ ଏହାକୁ ପାଣି ସହିତ ସାପ କାମୁଡ଼ିଥିବା ବ୍ୟକ୍ତି ବିଶେଷଙ୍କୁ ପିଇବା ଦ୍ୱାରା ସାପର ବିଷ ନଷ୍ଟ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲୁ। ପୁଣି ଦେଖା ହେବ ଆଗାମୀ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ।